ଅସରନ୍ତି ଏ ରାସ୍ତା। ଆଉ ଏ ରାସ୍ତାର ବହୁତ ଦୂରରୁ ଦିଶୁଥିବା ଝାପ୍ସା ପଥିକଟିଏ। ପଥିକର ଛାଇର ଚଞ୍ଚଳତା ମୋ ଗତିପଥକୁ ବଦଳାଇ ଦିଏ। ଆଖି ବନ୍ଦ ବିଶ୍ୱାସ, ଅସୁମାରୀ ଭାବନା ଗୁଡ଼ାକ ଉଙ୍କି ମାରେ ମନ ଗଗନରେ। ଏ ରାସ୍ତା ଠିକ ତ? ଭୁଲ ତ ନୁହେଁ ନା? କୌଣସି ଏକ ଅଜଣା ରାଜ୍ୟରେ ନେଇ ହଜେଇ ଦେବନି ତ? ପଥିକର ଠିକଣା ମଧ୍ୟ ଜଣା ନାହିଁ, ଆଉ ସେ ପଥିକ ବି ଅଜଣା। ହେଲେ ହଜିଯିବାର ଭୟ। ବିଶ୍ୱାତ୍ମା ପଥିକ ଉପରେ ଅଗାଢ଼ ବିଶ୍ୱାସ। ଭରସା କରିବା ପାଇଁ ବାଧ୍ୟ। ସତେ ଯେମିତି ମରୁଭୂମିରେ ମରିଚିକା, ଧରିବାକୁ ତାକୁ ଆପ୍ରାଣ ଉଦ୍ୟମ, ହେଲେ ଆଗକୁ ଆଗକୁ, ବହୁତ ଆଗକୁ, ବେଶୀ ବେଶୀ ସେ ଝାପ୍ସା ଦେଖାଯାଏ। ହଁ, ସେଇ ପଥିକ। ତାକୁ ଧରି ହୁଏନି, ସେ ଧରା ବି ଦିଏନା। ହେଲେ ରାସ୍ତା ଅସରନ୍ତି, ଆଗକୁ ଆଗକୁ, ବହୁତ ଆଗକୁ, ସରେ ନାହିଁ ଏ ରାସ୍ତା।